ଭୁବନେଶ୍ୱର କୁମାର ଏବଂ ଇଶାନ୍ତ ଶର୍ମାଙ୍କ ଖେଳ ଖତମ। ତେବେ କଣ୍ଟ୍ରାକ୍ଟ ଲିଷ୍ଟରେ ସାମିଲ କଲାନି ବିସିସିଆଇ। ଆଉ ଆଗକୁ ଏମିତି କ୍ରିକେଟ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ରବିବାର 26 ମାର୍ଚ୍ଚ ଦିନ ବିସିସିଆଇ ଖେଳାଳିଙ୍କ ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟ ଜାରି କରିଛି। ଆଉ ଏଥିରେ ଅନେକ ସିନିୟର ଖେଳାଳିଙ୍କୁ ବାଦ୍ ଦିଆଯାଇଥିବା ବେଳେ କିଛି ଯୁବ କ୍ରିକେଟରଙ୍କୁ ପ୍ରଦର୍ଶନର ମଉକା ଦିଆଯାଇଛି। ରବୀନ୍ଦ୍ର ଜାଡେଜା, ରୋହିତ ଶର୍ମା, ବିରାଟ କୋହଲି, ଯଶପ୍ରୀତ ବୁମରା ଏ ପ୍ଲସ୍ ଶ୍ରେଣୀରେ ସ୍ଥାନ ପାଇଛନ୍ତି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ସିରୁ ଏ ଶ୍ରେଣୀକୁ ଆସିଛନ୍ତି। ତେବେ ବିସିସିଆଇ ପକ୍ଷରୁ ଜାରି ହୋଇଥିବା ତାଲିକା ଅନୁସାରେ ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟରେ ଅନେକ ସିନିୟର ଖେଳାଳି ବାଦ୍ ପଡ଼ିଛନ୍ତି। ଆଉ କିଛି ବର୍ଷ ଧରି କେବଳ ଟେଷ୍ଟ ମ୍ୟାଚ୍ ଖେଳୁଥିବା ଖେଳାଳିମାନେ ଏଥର ବିସିସିଆଇ କଣ୍ଟ୍ରାକ୍ଟରୁ ବାହାର କରିଦେଇଛି। ତେବେ ନଭେମ୍ବର 2022 ପରଠାରୁ ଭୁବନେଶ୍ୱର କୁମାର କୌଣସି ମ୍ୟାଚ୍ ଖେଳିନାହାନ୍ତି। ଆଉ ଜାନୁଆରୀ 2022ରେ ଭୁବନେଶ୍ୱର କୁମାର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ଆଉ ସେହିପରି ଇଶାନ୍ତ ଶର୍ମାଙ୍କ କ୍ୟାରିୟର ମଧ୍ୟ ଶେଷ ହେବା ପରି ମନେ ହେଉଛି। କାହିଁକିନା ଲମ୍ବା ସମୟ ଧରି ଫିଟନେସ୍ ସମସ୍ୟାରେ ବାନ୍ଧି ହୋଇଛନ୍ତି ଇଶାନ୍ତ। ଆଉ ସେବେଠାରୁ ଇଶାନ୍ତ ଶର୍ମା ଟିମ୍ରେ ନିଜ ପାଇଁ ଏକ ଜାଗା ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି।